ମା ସରସ୍ୱତୀଙ୍କ କୃପାରୁ ମୂର୍ଖ ବି ପଣ୍ଡିତ ହୋଇଥାଏ, ବିଦ୍ୟାର ଉନ୍ନତି ହୋଇଥାଏ, ସର୍ବମଙ୍ଗଳ ହୋଇଥାଏ। ମା ସରସ୍ୱତୀ ଦେବୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିଦ୍ୟାର ଉନ୍ନତି ହୋଇଥାଏ, ସର୍ବମଙ୍ଗଳ ହୋଇଥାଏ। ମା ସରସ୍ୱତୀ ଦେବୀ ବ୍ରହ୍ମାଙ୍କ ଘରଣୀ, ବିଦ୍ୟା ଦାୟିନୀ। सरस्वती देवी ब्रह्मा का घरणी, विद्यादायिनी, मंगलकारिणी। माँ सरस्वती देवी विद्यार भंडार, ज्ञानर भंडार। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅତି ଧୁମଧାମରେ ସରସ୍ୱତୀ ପୂଜା ପାଳନ କରାଯାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ସରସ୍ୱତୀ ପୂଜା ପାଳନ କରାଯାଏ। ବିଦ୍ୟାଦାୟିନୀ, ବ୍ରହ୍ମା ଘରଣୀ, କଣ୍ଠେ ବାସିନୀ।